ଫେଲ ମାରିଛି ସରକାରୀ ଯୋଜନା, ନା ଅଛି ପିଇବା ପାଣି, ନା ଅଛି ରାସ୍ତା। ଯୋଜନା ଅଛି ହେଲେ ନାହିଁ କାର୍ଯ୍ୟକାରିତା। ପୁରୀ ଜିଲ୍ଲା ଶ୍ରୀ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ରାଉତ ସାହିର ଏ ଦୃଶ୍ୟ। ଗାଁରେ ବସବାସ କରନ୍ତି ପ୍ରାୟ 200 ଲୋକ, ହେଲେ ଏବେ ପର୍ଯ୍ୟନ୍ତ ଗାଁକୁ ନାହିଁ ରାସ୍ତା। ରାସ୍ତା ତ ଦୂରର କଥା, ପିଇବା ପାଣି ପାଇଁ ବିଶୁଦ୍ଧ ପାଣି ଟୋପାଏ ମଧ୍ୟ ନାହିଁ। ରୋଷେଇଠୁ ଆରମ୍ଭ କରି ପିଇବା ପାଣି ଟିକକ ପାଇଁ ପୋଖରୀ ଉପରେ ଭରସା କରନ୍ତି ଗ୍ରାମବାସୀ। ସେପରି ବର୍ଷା ଦିନ ଆସିଲେ ଗାଁରେ ଜମେ ଆଣ୍ଠୁଏ ପାଣି, ହେଲେ ଏ କଥା କହିବେ କାହାକୁ? ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟା ତ ରାସ୍ତା ମେନ୍ ଗୋଟିଏ ନାହିଁ, ତାପରେ ପାଣି ହେଲେ ତ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛୁ ପିଲେ, ତେବେ ଆମେ ପାଣିରେ ଯିବା ଆସିବା କରୁଛୁ। ତାଙ୍କର ଯେତେବେଳେ ମୁଣ୍ଡକୁ ପୋକ ଉଠିଯାଉଛି, ସେ ବାଟ ଘାଟ ବନ୍ଦ କରିଦେଉଛନ୍ତି, କିଆଡ଼ ଆଡ଼ିକି ଯାଉଛି, ଥାନା ଫାଣ୍ଡି ହେଉଛି, ଫିଣି ଆସୁଛୁ, ଫିଣି ଯିବା ଆସିବା କରୁଛୁ, ଏମିତି ତ ଯିବା ଆସିବା କରୁଛୁ, ହଇରାଣ ହେଉଛୁ। ଆଉ ତାପରେ ତ ଟିଉବଲ ନାହିଁ କି ଇଏ ନାହିଁ, ପାଣିରେ ତ ଗାଡ଼ିଆ ପାଣି ଆଣିକିରି ପିଆପିଇ ରୋଷେଇବାସ ସବୁ କରୁଛୁ। ଆଉ ତେବେ ଏଥିରେ ଆଉ କ'ଣ ଅସୁବିଧା? ସରକାରଙ୍କୁ ତ ନିବେଦନ କରୁଛୁ, ତ ରାସ୍ତା ପାଇଁ ଆମକୁ ଅନୁରୋଧ କରନ୍ତୁ। ସରପଞ୍ଚକୁ ବି କହିଛୁ, ସମସ୍ତଙ୍କୁ ବି କହିକିରି ବି ଜଣେଇଲେ ବି ଆମ ଦୁଃଖ ବି କିଏ ବି ବୁଝୁନାହାନ୍ତି। ତାପରେ ଯାଇକିରି ସବୁବେଳେ ବି ଯେତେ ଥର ସରପଞ୍ଚ ବି ଆସିଛନ୍ତି, ହଁ ହାଁ ବି କହୁଛନ୍ତି, କିଛି ବି ଶୁଣୁନାହାନ୍ତି। ଏମଏଲଏଙ୍କୁ ବି ଜଣେଇଛୁ, ଏମଏଲଏ ବି କହିଛନ୍ତି, ପ୍ରତିଶ୍ରୁତି ବି ଦେଇଥିଲେ ହଁ କରିବୁ ବୋଲିଆ, ଏପର୍ଯ୍ୟନ୍ତ ବି କିଛି ବି କରିବାକୁ ନାହାନ୍ତି। ସମସ୍ୟା କେବଳ ଏତିକି ନୁହେଁ, ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡେ ବି ନାହିଁ। ଗାଁରେ ଯଦି କିଏ ରୋଗରେ ପଡ଼େ, ଆମ୍ବୁଲାନ୍ସ ଆସିବା ମଧ୍ୟ କଷ୍ଟକର, ସେଥିପାଇଁ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ନେବାକୁ ପଡ଼େ। ଅନ୍ୟପଟେ ମୌଳିକ ସୁବିଧା ନଥିବା ଯୋଗୁଁ ଝିଅ ପୁଅ ବାହାଘର ପାଇଁ ଆସୁଥିବା ପ୍ରସ୍ତାବ ଫେରିଯାଉଥିବା ସହ ଗାଁ ବାହାରୁ କୌଣସି ଜିନିଷ ଆଣିଲେ ମୁଣ୍ଡାଇ ଆଣିବାକୁ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। ବଣବୁଦାରେ ପହିଲା ଭଳିଆ ପଡ଼ିଛୁ, ଆଉ ପାଣିର ସୁବିଧା ନାହିଁ, କିଛି ନାହିଁ, ପିଲା ସ୍କୁଲ ଯାଇପାରୁନାହାନ୍ତି, ଡେଲିଭରି ବୋଉ କି ଝିଅ ଯେବେ ହେଲେ ଟେକିକିରି ନେଇକିରି ଯିବୁ, ଟୋକେଇ ଭାରା କରିକିରି ଜଙ୍ଗେ ପାଇଁରେ, ଆଉ ବୋଉ ଝିଅ ନେବାକୁ ଏବେ ଏଠୁ ଘୃଣା କଲଣି କହୁଛନ୍ତି, ସେଠୁ କ'ଣ ଗୋଟେ ଝିଅ ଦେବୁ କି ଗୋଟେ ଝିଅ ଆଣିବୁ, ଏଇଆ କରୁଛନ୍ତି। ଆଉ ଏମିତି ହଇରାଣରେ ଚଳୁଛୁ, ଆଉ 50 ବର୍ଷ ହେଲା ଏମିତି ଆମେ ହଇରାଣ ହେଉଛୁ, ପିଲା ଛୁଆ ଧରିକିରି ସଂସାର କରିକିରି ଏମିତି ଚଳୁଛୁ, ପାଣି କାଦୁଅରେ ଯିବା ଆସିବା କରୁଛୁ ଆଉ, ଆଉ ଖରାଦିନ ଇଆ ତା ବାଇରେ ପଶିକିରି ଯିବା ଆସିବା କରୁଛୁ ଆଉ। କାହିଁକି ଏତେ ଅସୁବିଧା ସତ୍ତ୍ୱେ ପ୍ରଶାସନର ନଜର ପଡ଼ିନି ନୂଆଗାଁ ରାଉତ ସାହିରେ, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ଗ୍ରାମବାସୀ ରାସ୍ତା ସହ ବିଶୁଦ୍ଧ ପାଣି କେବେ ପାଇବେ ତାହା ଦେଖିବାକୁ ବାକି ରହିଲା। ଫେଲ ମାରିଛି ସରକାରୀ ଯୋଜନା, ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀ ସଂଗ୍ରାମୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ନୂଆଗାଁ ରାଉତ ସାହିର କଥା, ଯେଉଁଠି ଦୀର୍ଘ ଦିନ ହେବ ନା ପାଣିର ସୁବିଧା ଅଛି, ନା ଯିବା ଆସିବା କରିବା ପାଇଁ ରାସ୍ତା ଖଣ୍ଡେ ଅଛି। ତେବେ ସରକାରୀ ଯୋଜନା କାହା ପାଇଁ, ଏହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।